ନଖରା ରାଜ୍ୟର ରାଜା ଭାସ୍କର ସେଦିନ ଅତ୍ୟନ୍ତ ଚିନ୍ତିତ ଥିଲେ। ରାଜସିଂହାସନରେ ବସିଥିଲେ ବି ମନ ତାଙ୍କର ଅସ୍ଥିର ହୋଇଯାଇଥିଲା। କାରଣ ଥିଲା ଗୋଟିଏ ଭୟଙ୍କର ଓ ଅଦ୍ଭୁତ ଘଟଣା। ଗୋଟିଏ ନାରୀ ରାଜସଭାରେ ଉପସ୍ଥିତ ହୋଇ ନିଜକୁ ରାଜାଙ୍କ ପତ୍ନୀ ବୋଲି ଦାବି କରୁଥିଲା। କିନ୍ତୁ ରାଜାଙ୍କ ପ୍ରକୃତ ରାଣୀ ତ ଆଗରୁ ଥିଲେ। ଦୁଇଜଣେ ଏକେ ଅଧିକାର ମାଗୁଥିବାରୁ ସମଗ୍ର ରାଜସଭା ନୀରବ ହୋଇଗଲା। ରାଜା ଭାସ୍କର ସମସ୍ତ ପଣ୍ଡିତ, ବିଦ୍ୱାନ ଓ ନ୍ୟାୟାଧୀଶମାନଙ୍କୁ ଡାକି କହିଲେ, "ତୁମେ ମୋତେ କୁହ, ମୋର ପ୍ରକୃତ ରାଣୀ କିଏ?" କିନ୍ତୁ କେହି ମଧ୍ୟ ନିଶ୍ଚିତ ପ୍ରମାଣ ଦେଇପାରିଲେ ନାହିଁ। ସେତେବେଳେ ମହାମନ୍ତ୍ରୀ ନମ୍ରତାରେ ଆଗକୁ ଆସି କହିଲେ, "ମହାରାଜ, ଆମ ରାଜ୍ୟରେ ରାମ ନାମରେ ଜଣେ ବୁଦ୍ଧିମାନ ବିଦ୍ୱାନ ଅଛନ୍ତି। ସେ ନିଶ୍ଚୟ ଏହି ସମସ୍ୟାର ସମାଧାନ କରିପାରିବେ।" ରାଜା ତୁରନ୍ତ ଆଦେଶ ଦେଲେ। କିଛି ଘଣ୍ଟା ପରେ ରାମ ରାଜସଭାରେ ଉପସ୍ଥିତ ହେଲେ। ରାମ କହିଲା, "ମୋର କିଛି ଭୁଲ ହୋଇଗଲା କି ମହାରାଜା?" ମହାରାଜା ତାଙ୍କର ସମସ୍ତ କଥା କହିଲେ। ରାମ ଶାନ୍ତ ସ୍ୱରରେ କହିଲେ, "ମହାରାଜ, ମୋତେ କିଛି ପ୍ରଶ୍ନ ପଚାରିବାକୁ ହେବ, କିନ୍ତୁ ଗୁପ୍ତରେ।" ଦୁହେଁ ରାଜାଙ୍କ ବ୍ୟକ୍ତିଗତ କକ୍ଷକୁ ଗଲେ। ମହାରାଜା କହିଲେ, "କ'ଣ ପଚାରିବାର ଅଛି, ପଚାର।" ରାମ ପଚାରିଲେ, "ମହାରାଜ, ଆପଣଙ୍କ ପସନ୍ଦର ଖାଦ୍ୟ କ'ଣ?" "ଚିନି।" "ସକାଳୁ ଉଠି ପ୍ରଥମେ କ'ଣ କରନ୍ତି?" "ଯୋଗ।" "ଆପଣଙ୍କ ଆରାଧ୍ୟ ଦେବତା କିଏ?" "ମହାଦେବ।" ତାପରେ ରାମ ଦୁଇ ନାରୀଙ୍କୁ ସଭାରେ ଡାକି ସେହି ପ୍ରଶ୍ନଗୁଡ଼ିକ ପଚାରିଲେ। ପ୍ରଥମ ଦୁଇଟି ପ୍ରଶ୍ନରେ ଦୁହେଁ ଏକେ ଉତ୍ତର ଦେଲେ। କିନ୍ତୁ ତୃତୀୟ ପ୍ରଶ୍ନ ଶୁଣିବା ସାଥିରେ ପ୍ରକୃତ ରାଣୀ ସହଜ ଭାବେ କହିଲେ, "ମହାଦେବ।" ଅନ୍ୟ ନାରୀ ଚୁପ୍ ରହିଗଲେ। ତାଙ୍କ ଆଖି ଲାଲ ହୋଇଗଲା ସେ ମହାଦେବ ନାମ ଶୁଣି। ହଠାତ୍ ସେ ଭୟଙ୍କର ରୂପ ଧାରଣ କରି ଚିତ୍କାର କଲା, "ରାଜା, ଆଜି ତୁ ବଞ୍ଚିଗଲୁ।" ଏହା କହି ସେ ବହୁରୂପୀ ଆତ୍ମା ହୋଇ ଆକାଶରେ ଲୀନ ହୋଇଗଲା। ରାମ କହିଲେ, "ମହାରାଜ, ସତ୍ୟ ସଦା ସରଳ ହୁଏ। ମିଥ୍ୟା କେବେ ଶେଷ ପର୍ଯ୍ୟନ୍ତ ଲୁଚି ରହିପାରେ ନାହିଁ।" ରାଜା ଭାସ୍କର ଖୁସି ହୋଇ ରାମଙ୍କୁ ସୁନା, ରୂପା ଉପହାର ଦେଲେ। ସମଗ୍ର ନଖରା ରାଜ୍ୟରେ ପୁନର୍ବାର ଶାନ୍ତି ବିରାଜ କଲା।